ସବୁଦିନ ଭଳି ଆଜି ପିଲାମାନେ ଆଈକୁ ପଚାରିଲେ, ଆଈ ଆଜି କ'ଣ ଗପ କହିବ? ଆଈ କହିଲେ, ଆଜି ତୁମକୁ ଧ୍ରୁବତାରା ବିଷୟରେ ଗପ କହିବି, ଶୁଣିବଟି? ପିଲାମାନେ କହିଲେ, ହଁ ଆଈ ଶୁଣିବୁ, ଜଲ୍ଦି କୁହ। ଗୋଟିଏ ରାଜ୍ୟରେ ଉତ୍ତନାପଦ ନାମକ ଜଣେ ରାଜା ଥିଲେ। ତାଙ୍କର ଦୁଇଟି ରାଣୀ ଥିଲେ, ସୁରୁଚି ଆଉ ସୁନୀତି। ସୁନୀତିଙ୍କର ଗୋଟେ ପୁଅ ଥିଲା, ତା ନାମ ଧ୍ରୁବ। ଆଉ ସୁରୁଚିର ଗୋଟେ ପୁଅ ଥିଲା, ତାର ନାମ ଉତ୍ତମନ। ରାଣୀ ସୁରୁଚି ବହୁତ ସୁନ୍ଦର ଥିଲେ, ସେଥିପାଇଁ ରାଜା ସବୁବେଳେ ସୁରୁଚିର କକ୍ଷରେ ଥାଆନ୍ତି ଆଉ ଉତ୍ତମନକୁ ଗେଲ କରୁଥାନ୍ତି। ଧ୍ରୁବକୁ ଦିନେ ତା ବାପାଙ୍କ କଥା ଭାରି ମନେ ପଡ଼ିଲା, ସେଥିପାଇଁ ସେ ସୁରୁଚିର କକ୍ଷକୁ ଦୌଡ଼ିଗଲା ବାପାଙ୍କୁ ଦେଖା କରିବାକୁ। ସେହି ସମୟରେ ରାଜା ଉତ୍ତମନକୁ ଗେଲ କରି ଶୁଆଇ ଦେଉଥାନ୍ତି। ଧ୍ରୁବ ଜିଦ୍ କଲା ବାପାଙ୍କ କୋଳରେ ଶୋଇବାକୁ, କିନ୍ତୁ ସୁରୁଚି ଧ୍ରୁବକୁ ମାଡ଼ ମାରି ଗାଳିଗୁଲଜ କରି କକ୍ଷରୁ ବାହାର କରିଦେଲା। ଧ୍ରୁବ ମନ ଦୁଃଖରେ ମା ସୁନୀତି ପାଖକୁ ଗଲା। ମା ଧ୍ରୁବକୁ ବୁଝାଇ କହିଲେ, ଦୁଃଖ କରନି, ଯାହାର କେହି ନାହାନ୍ତି ତାହାର ଭଗବାନ ବିଷ୍ଣୁ ଅଛନ୍ତି, ତୁମେ ତାଙ୍କୁ ଧ୍ୟାନ କର ପୁତ୍ର। ମାଙ୍କର କଥା ଶୁଣି ଧ୍ରୁବକୁ ଭଗବାନଙ୍କୁ ଦେଖା କରିବାର ଇଚ୍ଛା ଜାଗ୍ରତ ହେଲା। ସେ ଭଗବାନଙ୍କୁ ଖୋଜିବାକୁ ବାହାରିଗଲା। ରାସ୍ତାରେ ପଶୁ ପକ୍ଷୀ ସମସ୍ତଙ୍କୁ ପଚାରିଲା କି ତୁମେ ଭଗବାନଙ୍କୁ ଦେଖିଛ କି? ଯଦି ଦେଖିଛ ମୋତେ ତାଙ୍କ ନିକଟକୁ ନେଇଯାଅ। କିନ୍ତୁ କେହି ତାର ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଧ୍ରୁବ ଆଗକୁ ଆଗେଇ ଚାଲିଲା। ଦିନେ ଧ୍ରୁବ ଯାଉଥିବା ରାସ୍ତାରେ ନାରଦ ମୁନି ଆସୁଥାନ୍ତି। ତାଙ୍କୁ ମଧ୍ୟ ପଚାରିଲା, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ନାରଦ ମୁନି ଉତ୍ତର ଦେଲେ, ହଁ ମୁଁ ଭଗବାନଙ୍କୁ ଦେଖିଛି। ଧ୍ରୁବ କହିଲା, ଯଦି ଦେଖିଛନ୍ତି ମୋତେ ତାଙ୍କ ନିକଟକୁ ଟିକେ ନେଇଯାଆନ୍ତୁ। ନାରଦ ମୁନି କହିଲେ, ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କ ନାମ ଜପ କରିବାକୁ ହବ। ଧ୍ରୁବ କହିଲା, କିପରି ଜପ କରିବି, ମୋତେ ଉପାୟ ବତାଇ ଦିଅନ୍ତୁ। ନାରଦ ମୁନି ଧ୍ରୁବକୁ ଜପ ମନ୍ତ୍ର ବତାଇ ଦେଇ ସେଠାରୁ ଚାଲିଗଲେ। ଧ୍ରୁବ ନାରଦ ମୁନି ଦେଇଥିବା ଜପ ମନ୍ତ୍ରକୁ ଜପ କରିବା ଆରମ୍ଭ କଲା। ଅନେକ ଦିନ ପରେ ଭଗବାନ ଧ୍ରୁବକୁ ଦର୍ଶନ ଦେଲେ ଆଉ ଆଶୀର୍ବାଦ ଦେଲେ। କହିଲେ, ରାଜା ଉତ୍ତନାପଦ ତୁମକୁ ସ୍ନେହ କରିବେ ଆଉ ତୁମେ ଭବିଷ୍ୟତରେ ଗୋଟେ ଭଲ ରାଜା ହବ। ଆଉ ପୃଥିବୀରେ ତୁମ କାର୍ଯ୍ୟ ସମାପ୍ତ ହେଲା ପରେ ତୁମେ ଆକାଶରେ ତାରା ହୋଇ ରହିବ। ସେବେଠାରୁ ପୃଥିବୀରେ କାର୍ଯ୍ୟ ସମାପ୍ତ ହେଲା ପରେ ଧ୍ରୁବ ଆକାଶରେ ତାରା ହୋଇ ରହିଲା ଓ ପଥହାରୀମାନଙ୍କୁ ସଠିକ ମାର୍ଗ ଦର୍ଶାଇଲା। ବୁଝିଲ ପିଲେ, ଧ୍ରୁବ କିପରି ତାରା ହେଲା? ପିଲାମାନେ କହିଲେ, ହଁ ଆଈ ଆମେ ବୁଝିଲୁ ଧ୍ରୁବ କିପରି ତାରା ହେଲା। ଯଦି ଆପଣମାନଙ୍କୁ ଆମ ଆଈଙ୍କ ଗପ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।